ଫ୍ରେଣ୍ଡସ୍ ନମସ୍କାର ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ସିମ୍ପଲ ଲାଇଫ ଷ୍ଟାଇଲ ଓଡ଼ିଆ ବ୍ଲଗକୁ ସ୍ୱାଗତ ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ମୁଁ ବି ବଢ଼ିଆସେ ଅଛି ଆଉ ଏବେ ଜଷ୍ଟ ବାହାରୁ ଆସିଲି ତ ସେଥିପାଇଁକା ଚୁଟି ଗୋଟେ ଏମିତିକା ହେଇଯାଇଛି ଟିକେ ସକାଳୁ ବ୍ଲଗ୍ କରିନଥିଲି ନର୍ମାଲ ରୁଟିନ୍ କ'ଣ ଦେଖେଇବି ବୋଲିକା ଆଉ ଆମେ ବାହାରକୁ ଯାଇଥିଲୁ ୟୁଆନ୍ର ତ ସାଇକେଲ ଯେଉଁ ଖୋଜା ଚାଲିଛି ବଟ୍ ଫାଇନାଲି ଆଜି ଆମେ ଗୋଟେ ଜାଗାକୁ ଯାଇଥିଲୁ ସେଇଠି ଆମକୁ ପସନ୍ଦ ଆସିଲା ତ ଆମେ ପେମେଣ୍ଟ କରିଦେଇଛୁ ତ ମାନେ ସେ ଘରେ ହିଁ ଆଣିକି ଦେଇଦେବେ ଆମେ ବାଇକ୍ରେ ଯାଇଥିଲୁ ତ କେମିତିକା ନେଇକି ଆସିବୁ ବୋଲିକା ତ ସେ କହିଥିଲେ କି ଘରେ ପହଞ୍ଚିକି ଲୋକେସନ୍ ପଠେଇଦେଲେ ସେମାନେ ଆଣିକି ଡେଲିଭର କରିଦେବେ ତ ସେଇଟା ଆସିସାରୁ ମୁଁ ଦେଖେଇବି ଆପଣଙ୍କୁ କେମିତିକା କ'ଣ ତା ପାଇଁ ଅଣା ହେଇଛି ବୋଲିକି ଆମେ ଭାବିଥିଲୁ ଆଉ କିଛି ମାନେ ଆଉ ଟିକେ ବଡ଼ ବୋଲି ପୁଣି ଲାଷ୍ଟରେ ଡିସିସନ୍ ନେଲୁ କି ନାଇଁ ଟିକେ ଛୋଟ ଥାଉ ସେ ବର୍ଷେ ଦୁଇ ବର୍ଷ ଚଲେଇଲେ ବି ଇଟ୍ସ ଓକେ ବଟ୍ ସେ ଏବେ ଯେଉଁଟା କମ୍ଫର୍ଟେବଲ୍ ଏନ୍ଜୟ କରିପାରିବ ସେମିତିକା ହିଁ ଆଣିବା ବୋଲିକା ତ ଆଣିଲୁ ତାକୁ ହିଁ ସେଇଟା ମେନ୍ ପସନ୍ଦ ଆସିଲା ଦୁଇଟା ବାଛିଥିଲୁ ତା ଭିତରୁ ସେଇଟା ସମସ୍ତଙ୍କୁ ପସନ୍ଦ ଆସିଲା ତ ସେଇଟା ହିଁ ତାପରେ ଡିସାଇଡ଼୍ କଲୁ ଆସିନି ଆସିସାରୁ କହିବି ଆଉ ଯେଉଁ ପାନିପୁରି ଚ୍ୟାଲେଞ୍ଜରେ ଯେଉଁ ଡିସାଇଡ଼୍ ହେଇଥିଲା କି ପିଜ୍ଜା ତ ସେଥିପାଇଁକା ଡୋମିନୋଜ୍ ବି ଯାଇଥିଲୁ ସେଇଠୁ ପିଜ୍ଜା ଆସିଛି ୟୁଆନ୍ ଆଉ ମୋର ଚିଜ୍ କର୍ଣ୍ଣ ପିଜ୍ଜା ସେ ତ ଚିଜ୍ କର୍ଣ୍ଣ ପିଜ୍ଜା ଛଡ଼ା ଆଉ କିଛି ଖାଏନି ଆଉ ହେଉଛି ହଜବେଣ୍ଡଙ୍କର ଚିକେନ୍ ପିଜ୍ଜା ଆସିଛି ତ ଆଜି ହେଉଛି ମାନେ ୟୁଆନ୍ର ସାଇକେଲ ଆଉ ଗୁପଚୁପ୍ର ୱିନର୍ ହେଇଛି ବୋଲିକା ଡବଲ୍ ସେଲିବ୍ରେସନ୍ ପିଜ୍ଜା ପାର୍ଟି ହଜବେଣ୍ଡ ଏବେ ଯାଇଛନ୍ତି ମାନେ କୋଲ୍ଡ ଡ୍ରିଙ୍କ୍ସ ନେଇକି ଆସିବା ପାଇଁକା ବିନା କୋଲ୍ଡ ଡ୍ରିଙ୍କ୍ସ ସେଠି ପିଜ୍ଜା ପାର୍ଟି ଜମିବନି ନା ତ ସେଇଥିପାଇଁକା ଯାଇଛନ୍ତି ଚାଲନ୍ତୁ ସାଇକେଲଟା ଆସିଗଲେ ମୁଁ ଆପଣମାନଙ୍କୁ ଦେଖେଇଦେବି ଆଉ ଆମମାନେ ଏବେ ଟିକେ ପିଜ୍ଜା ଏନ୍ଜୟ କରିବା ଆଉ ୟୁଆନ୍ର ତ ଏଇଠି ଷ୍ଟାର୍ଟ ହେଇସାରିଲାଣି ତାର ତ ଆଉ ୱେଟ୍ ନାହିଁ ସାଇକେଲ କିଣା ହେଲା ବେଳେ ବି ସେ ପୁରା ଉଚ୍ଛନ୍ନ କି ଆମେ ଏଇଠି କାହିଁକି ଆସୁଛୁ ପିଜ୍ଜା କାହିଁ ବୋଲିକି ଆସିଲୁ କେମିତିକା ଲାଗୁଛି ବାବା ହଁ ପିଜ୍ଜା ମାନେ ତ ତାର ଆଉ କିଛି ଦରକାର ନାହିଁ ଆଉ ଭଲ ଲାଗୁଛି ନା ଓକେ ଖାଇଦିଅ ତୁ ଖାଇବୁ କି ଗୋଟେ ଚିକେନ ପାପା ଖାଇଲା ବେଳେ ନହେଲେ କର୍ଣ୍ଣ ଗୁଡାକ ପଡିଯିବ ସବୁବେଳେ ପାଖକୁ ଆସୁନି ଏମିତି ବସ ସେଇ ବସ ହଁ ସେଇ ବସ ଏମିତି ଖାଇବି ଏମିତି ଖାଇବି ସୁପର ସ୍ପେଶାଲ ଖା ଖାଇକି ଦେଖିବା ତୋର ତ ମୁଣ୍ଡରେ ଗୋଟେ ପଶିଛି ଆଉ ପିଜ୍ଜା ମାନେ ଖାଲି ଚିଜ୍ କର୍ଣ୍ଣ ପିଜ୍ଜା ନା ଶୁଣ ତୁମର କେତେ ଗ୍ଲାସ୍ଟା କିଏ ପିଇବ
ସୁନୁ ତୁ ବା ଫାଣ୍ଟା ପିଇଥିଲୁ ଇଭିନିଂରେ ସେଇଥିରୁ ପିଇକି ଆଉ ପିଇନି ଥଣ୍ଡା ହେଇଯିବ ଫାଣ୍ଟା ପିଇଥିଲୁ ନା ଇଭିନିଂରେ ଏଇଟା ପୁରା ଥଣ୍ଡା ଅଛି ପିନି ପିନି ଆଉ ପିନି ପିନି ଖାଲି ପିଜା ଖାଇଦେ ହେଲା ଖାଲି ପିଜା ଖାଇଦେ ସୁନୁ ସୋ ହାପି ତାର ପିଜା ବିରିୟାନୀ ଏଗୁଡାକ ସବୁ ହେଲେ ତାର ବହୁତ ଖୁସି ଚିକେନ ଲଲିପପ୍ ନା କି ସୁନୁ ଓକେ ଏନ୍ଜୟ ୟୋର ଫୁଡ୍ ଆଉ ଏଇଟା ପୁଣି ସୁନୁ ପାଇଁ ଦେବେ ନାଇଁ ସୁନୁର ଆଜି ସବୁ ଏବେ କଣଟା ହଁ ଓପନ୍ କରିବା ଦେଖିବା ଆଜି ସୁନୁର ସବୁକିଛି ସୁନୁର ପିଜା ପାର୍ଟି ସୁନୁର ସାଇକେଲ ସୁନୁ ପାଇଁ ଏଇଟା ଗୋଟେ ନୂଆ ଟେପ୍ ମାମା ଆଣିଛି ଦେଖିବା କ'ଣ ଅଛି ଦେଖିବା କ'ଣ ଅଛି ସୁନୁ ତୁ ଆଜି ହାପି ନା ନାଇଁ ସେ କହିଲୁ ମୋତେ ହଁ ହାପି ଆଲଫାବେଟ୍ ଲେଟର୍ ଅଛି ସେଥିରେ ସେ ବନେଇବ ୱାର୍ଡ ତ ଏଇଟା ସେ ମୁଁ ଖେଳିଥା ଏନ୍ ଏନ୍ ଟ୍ରେନ୍ ୟେ ଆଉ ଗୋଟେ ଏଇଟା କ'ଣ
লগো নো সেটা সেইটি লগা হুম ওকে ডি গঞ্জে খোঁজ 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 আমি ডি পাই পারনি ডি ডি নাই তো গ্রিন কালার আর আছে বাবা কোডি খোঁজ এটা হুম ডি হুম ডল কোডি লেখা আছে তুই জানি নো কি শুনু ডল র স্পেলিং हाँ ओ करा से पेपर छाड़ा तू करे नीचे ओ डी पाखरे ओ करा ओ तापरे सुनो डॉल रस हाँ पेपर खोज जानी नीचे जोड़ा जानी चे सेटा कुछ स्टार्ट करो एल हाँ एल करा एल ले जा एल यू नहीं डॉल डी ओ एल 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 देखो नो अच्छी सेडी Wow, very good. Show me. Sunu aji emti ka sabu baneichi. Edi asigala ebe Sunur bike. Sunu dekhikina pura khushi heigina mu bhabithili se gote chaleibo cycle au gala mu apan mananga sangare share karibi boli. But se aji sokkalu uthichi school taras jaldi thila. तो से टायर्ड है कि सोई पल्ला नहीं तो से पंगा खाली साइकिल टा देखी दियो तो आओ किंती का लगीला कोई भी अम्मा ने मुझे ये बहुत पसंद असला आओ तो सब वो नॉर्मल मॉडल रह भी थीला बट ये टाइप का अम्मा ने मुझे बेस्टी भल लगीला ये किंती का टाइप साइड ही सो ही ची आओ ये बेल टा को सुंदर नीचे बच्ची लगी तब ये बेल ही दरकर बोली का ଏଇଟା ଏବେ ସବୁ କଢ଼ା ହେଇଯାଉଛି ସୁନୁ ତ ଶୋଇଛି ସକାଳୁ ଉଠିବ ମାନେ ତାକୁ ଏ ସାଇକେଲଟା ଦେଖା ହବ ସେ ପୁରା ଖୁସି ହେଇଯିବ ଚଲେଇବ ଘର ଭିତରେ ଗିରିଗିରି ହେଇକିନା ଚଲେଇବ ସେ ତାର ଦେଖାଯାଉ ସକାଳୁ ଉଠୁ ତା ଏକ୍ସପ୍ରେସନ୍ ସେତେବେଳେ ହିଁ ଜଣାପଡ଼ିବ ଚାଲନ୍ତୁ ଆଜି ତ ମାନେ ବହୁତ କିଛି ଦେଖାଇଦେଲି ଆପଣମାନଙ୍କୁ ସୁନୁର ଆଜି ବହୁତ କିଛି ଖୁସିର ଦିନ ତାର ଆଜି ବହୁତ କିଛି ଜିନିଷ ଆସିଛି ତାର ପିଜା ବି ଖିଆ ହେଇଯାଇଛି ଆଉ କାହାର କିଛି ବି ଇଚ୍ଛା ନାହିଁ ଆଉ ଖାଇବା ପାଇଁକା ସେ ବି ଶୋଇପଡ଼ିଲାଣି ଚାଲନ୍ତୁ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ରହୁଛି ବାଏ ବାଏ ଗୁଡ୍ ନାଇଟ୍